ମାମ ଆସୁ ମାମ ସମସୁ ମାମ ତମ ଆଇସକ୍ରିମ ଧର ମାମ ନେଇକି ଆସିଥିଲେ ମାମ ସେପଟେ ଥୁଆ ହେଇଛି ସିରପଟା ସେଇଠି ପକାଅ ଖାଅ ସୁଡ଼ ବଢ଼ିଆ ପକେଇଛି ଟିକେ ବାହାରିଗଲି ଗୁନୁ ଖାଉ ନ ତ ପାଣି କାଇଁ କରୁଛୁ ଖାଅ ୱାଓ ହେଲା ଟେଷ୍ଟି ଗୁନୁ ଟେଷ୍ଟି ମତେ ନା ଟେଷ୍ଟି ଓ ବଟୁଲି ଭଳିଆ ଦେଖାଯାଉଛୁ ଚୁଟି କାଟିକି ନହେଲେ କିଛି ନାହିଁ ଖାଅ ସବୁ ଆଇସକ୍ରିମ ଆମର ଆସିଥିଲା ଖିଆ ହଉଛି ସୋନ ମାମୁଁ ଦି ଦିନ ହେଲା ଆଣିକି ପାଣି ହେଇଗଲାଣି ପୁତୁଲୁ ଚକରରେ ପୋଡ଼ ପିଠା ପାଇଁ ଆମର ପୁର ହଉଛି ପୁରା ମିନ୍ କିରି ଭାଜିବ ମାନେ ଝୁରଝୁରା ଭାଜିବ ମମି ଆମର ଭାଜୁଛନ୍ତି ପାଣିରେ କଣ ପକେଇଛୁ ଲୁଣ ଆଉ ଇଏ ହେଲା ଗୁଡ଼ ସବୁ ଛାଡ଼ିଦେଉନୁ ଜରି ଖୋଲିକିରି ଗୋଲମରିଚ ଅଦା ରସୁଣ ପଡିବ ଅଦା ସେ ଯୋଉ ଅଦା ଇଏ ପଡିବ ରେ ପୋଡ଼ ପିଠା ଆମର ତିଆରି ଚାଲିଛି ଚୁନା ଜନ୍ତା ହଉଛି ଦେଖନ୍ତୁ ଖରାରେ ବି କରିକି ଘିମିରି ବାହାରି ପଡ଼ିଲାଣି ଜନ୍ତା ଚାଲିଛି ନାଇଁ ଗୋଡ଼ ପିଠା ଆମର ଜନ୍ତା ଚାଲିଛି ଏବେ ଆମର ପିଠା ଯୋଉ ଅଦା ହବ ଆଜ୍ଞା ଏମିତି ଲାଗୁଛି ମୁଁ ଜାଣିନି ମୁଁ ଏମିତି ଗରମ ପୁଣି ଗୋଟେ ଲେୟର ଦାବିବାକୁ ବି ଦଉ ଯା ଟିକେ ମାଉସୀ ସାଙ୍ଗରେ ଝୁଲଣ ନା ଇଏ ଏମିତି ଘୋରା ହେଇଯିବ ତାପରେ ବୋଧେ ନିଆଁ ଥୁଆ ପିଠା ଥୁଆ ହେଇଗଲା ଚୁଲିରେ ତଳେ ବି ଦିଆହବ ବଡ଼ ପିଠା ଆଉ